ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ଆଖଣ୍ଡଳମଣି ପୀଠ। ରାତ୍ର 1ଟାରେ ସୁନାବେଶ, ଭୋର 4:30ରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ପ୍ରସିଦ୍ଧ ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ମଙ୍ଗଳବାର ରୀତିନୀତି ଅନୁଯାୟୀ ଏକବାର ନୀତି ସମ୍ପନ୍ନ ହୋଇଛି। ଭୋର 4ଟାରେ ସକାଳ ଧୂପ ସରିବା ପରେ ଗର୍ଭଗୃହରେ ନୂଆ ଚାନ୍ଦୁଆ ଲାଗି ହୋଇଥିଲା। ଅପରାହ୍ନରେ ମନ୍ଦିର ଚୂଡ଼ାରେ ନୂଆ ନେତ ଲାଗି ହେଲା ପରେ ସନ୍ଧ୍ୟାରେ ଏକବାର ଅନ୍ନ ନୀତି ଭୋଗ ଲାଗି କରାଯାଇଥିଲା। ଆଜି ଜାଗର ଯାତ୍ରା ପାଇଁ ପୀଠରେ ସମସ୍ତ ନୀତିକାନ୍ତି ସହଳ କରାଯିବ। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଥିବା ବେଳେ ପୂଜାର୍ଚ୍ଚନା ଦୀପ ଲାଗିବା ପାଇଁ ମନ୍ଦିର ଭିତରେ ଓ ବାହାରେ କଡ଼ା ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରୁ ରାତ୍ର 12ଟା ମଧ୍ୟରେ 4 ପ୍ରହର ପୂଜା, ରୁଦ୍ରାଭିଷେକ, ଜଳାଭିଷେକ ନୀତି ସରିବା ପରେ ରାତ୍ର 1ଟାରେ ସୁନାବେଶ ଓ ଭୋର 4:30ରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ମହାଦୀପ ସେବାୟତ ଓ ଅନ୍ୟ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚାଲିଥିବା ବେଳେ କନିକା ରାଜାଙ୍କ ପହିଲି ପୂଜା ଓ ଘର୍ଷଣ ଲାଗି ନିମନ୍ତେ ବଡ଼ପଣ୍ଡାଙ୍କ ଦ୍ୱାରା ପ୍ରସ୍ତୁତି କାର୍ଯ୍ୟକ୍ରମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ସେବାୟତଙ୍କ ଦ୍ୱାରା ସୂଚନା ଦିଆଯାଇଛି। ଜାଗର ଉତ୍ସବରେ ପ୍ରତ୍ୟେକ ବର୍ଷ ସଜାସଜି କାର୍ଯ୍ୟ ହୋଇଥାଏ। ଏ ବର୍ଷ ମଧ୍ୟ ସେହିପରି ଚଳିତ ବର୍ଷ ଆମର ଜାଗର ଏକବାରରେ ଆଜି ସବୁ ମନ୍ଦିର ସଜା ହେଉଛି। କ'ଣ ମାନେ ରଙ୍ଗ କାମ, ଫୁଲ ସଜା, ଲାଇଟ୍ ସରିଯାଇଛି। ଫୁଲ କାମ ଏ ବର୍ତ୍ତମାନ ଚାଲୁ ରହିଛି। ଆଉ ଫୁଲ ମନ୍ଦିର ସଜା, ମନ୍ଦିର ସହିତ ମନ୍ଦିର ଚୌହଦି ସବୁ ପ୍ରକାର ସଜାସଜି ହେବ। ଆଜି ବିଭିନ୍ନ ପ୍ରକାର ଯେଉଁ ଆସିବେ ଭକ୍ତମାନେ ଦୂରରୁ କେମିତି କ'ଣ ବ୍ୟାରିକେଡ୍ରେ ଦର୍ଶନ କରିବେ? ବ୍ୟାରିକେଡ୍ ଆମର ଟନେଲ ସିଷ୍ଟମ୍ ହେଇଛି। ବ୍ୟାରିକେଡ୍ ସ୍ୱତନ୍ତ୍ର ନୂତନ ଭାବେ ତିଆରି ହେଇଛି। ଆଉ ବ୍ୟାରିକେଡ୍ ଖୁବ୍ ସୁନ୍ଦର ହେଇଛି। ତା ଉପରେ ଛାମୁଡ଼ା ଅଛି। ଲୋକ ଆରାମସେ ଛିଡ଼ା ହେଇକି ଦର୍ଶନ କରିବେ। ଗୋଟେ ପଟରେ ପଶିବେ, 3 ପଟରେ କ'ଣ ବାହାରିବେ ନା କେମିତି କ'ଣ ଦର୍ଶନ କରିବେ? ଭକ୍ତମାନେ ଯେଉଁ ମନ୍ଦିରକୁ ପଶିବେ 3 ପଟରେ ବାହାରି ପାରିବେ, କିନ୍ତୁ ଗୋଟିଏ ଦ୍ୱାରରେ ପ୍ରବେଶ ହେବ। ଗୋଟେ ଦ୍ୱାର। କବିତା ବିଶ୍ୱାଳ। ଯେଉଁ ଆଜି ଯେଉଁ ଆଖଣ୍ଡଳମଣି ଆଜି ଏକବାର, କାଲି ଜାଗର, କ'ଣ କହିବେ? ବାବାଙ୍କର ଆଜି ଏକବାର ଦର୍ଶନ। ବାବାଙ୍କର ତ ମହାନ ଯେଉଁ କୃପା ଅଛି ସମସ୍ତଙ୍କ ଉପରେ। ତଥାପି ଆଜି ଏକବାର ନା, ଠାକୁରଙ୍କୁ ଦର୍ଶନ କରିବା ହେଉଛି ସବୁଠାରୁ ଭଲ ମାନେ ପୁଣ୍ୟ ଇଏ। ତାଙ୍କୁ ଦର୍ଶନ କଲୁ, ଦର୍ଶନ କରିକି କାଲି ଆମର ଜାଗର। କାଲି ଆମେ ତ ବାକି ଲୋକ ନା, ଭୋରୁ ଆସିବୁ 2:30ଟାରେ ଆଜି ଠାକୁରଙ୍କୁ ଦର୍ଶନ କରିବୁ। ଆଉ ଆଜି ଏକବାର ଠାକୁରଙ୍କୁ ଦର୍ଶନ କଲୁ। ତଥାପି ଯେଉଁ ଜାଗର ଦିନ ଦର୍ଶନ କରନ୍ତି, ଉଜାଗର ରହନ୍ତି ଦୀପ ଜାଳିକି, କ'ଣ କହିବେ? ଦୀପ ଜାଳିଲେ କ'ଣ ପୁଣ୍ୟ ମିଳିଥାଏ, କରୁଣା ମିଳିଥାଏ? ତ ଜାଳିଲେ ଆମର ତ ଏଠି ତ ଆମର ଅଛି ଆରଡ଼ି ତ ହେଉଛନ୍ତି ବାବାମଣି ହେଉଛନ୍ତି ସମସ୍ତଙ୍କର ମାନେ କହନ୍ତି ଯେଉଁ ଦୁଃଖର ହର୍ତ୍ତା। ସେ ସମସ୍ତଙ୍କ ଦୁଃଖ ଏଠି ବୁଝନ୍ତି ଆଉ ସମସ୍ତେ ଆଙ୍କ ଉପରେ ନିର୍ଭର କରିକି ଚଳନ୍ତି। ତେଣୁ କରିକି ଆଙ୍କ ପାଖରେ ତ ଦୀପ ଜାଳିଲେ ତ ସ୍ୱାମୀ ସ୍ତ୍ରୀ ତ ଭଲ ସମ୍ପର୍କ ତ ରୁହେ। ତାପରେ ଆଙ୍କ ପାଖରେ ଦୀପ ଜାଳିଲେ ସବୁ ରୋଗ ବ୍ୟାଧି ସବୁ ଏଠି ଖଣ୍ଡନ ହୁଏ। ଦୀପ ଦର୍ଶନ କଲେ, ମହାଦୀପ ଦର୍ଶନ କରିବେ, ଯେଉଁ ସୁନାବେଶ ଦର୍ଶନ କଲେ, କ'ଣ ଗୋଟେ ବର୍ଷର ଥରେ ଆସିଥାଏ ଏ ପୂଜା, କ'ଣ କହନ୍ତି ଶିବରାତ୍ରି ଉପଲକ୍ଷେ କ'ଣ ଦର୍ଶନ କ'ଣ କୃପା ମିଳିଥାଏ? ଶିବରାତ୍ରି ତ କୃପା ତ ଆମେ ତ ଏଠି ସବୁ ପ୍ରକାର ଲାଭ ଆମର ତ ହେଉଛି। ଏମାନେ ସବୁ ଦିନେ ଦିନେ କି ଇଏ ଆସୁଛନ୍ତି ସେମାନେ କହିପାରିବେ, କିନ୍ତୁ ଆମେ ହେଉଛି ସବୁଦିନ ଆଙ୍କ ଆଶୀର୍ବାଦ ଆମେ ସବୁବେଳେ ଭଲ ରହୁଛୁ। ତଥାପି ଯେଉଁ ତାଙ୍କର ତ ରୋଗ ବ୍ୟାଧି ତ ଦୂର ହୁଏ କୋଟି ପୁଣ୍ୟ ମିଳେ। ମାନେ ଯେଉଁ ଉଜାଗର ରହିକି ଯେଉଁ ଦୀପ ଜାଳିବା, ଯେଉଁ ସୁନାବେଶ ଦର୍ଶନ କରିବା, ଏଇଟା ତ ଭାଗ୍ୟରେ ଥିଲେ ମିଳେ। ଏଇଟା ସମସ୍ତଙ୍କ ଭାଗ୍ୟରେ ତ ନଥାଏ ନା, ଯାହା ଭାଗ୍ୟରେ ଥିବେ ଏଇଟା ସେମାନଙ୍କୁ ମିଳେ। ପରିଚୟ ଦେଲେ। ଜୟ ବାବା ଆଖଣ୍ଡଳମଣି, ବାବା ଆଖଣ୍ଡଳମଣିଙ୍କ ପଣ୍ଡା ପପୁନନା। ଏ ଯେଉଁ ରାତି ଆଜି ହେଉଛି ଏକବାରରେ କ'ଣ ତିଥି ପୂଜା ଅଛି? କାଲି ଶିବରାତ୍ରି। ଆଜିକା ଡେଟ୍ରେ କ'ଣ କାର୍ଯ୍ୟକ୍ରମ ଅଛି? ଆଜିକା ଡେଟ୍ରେ ମହାପ୍ରଭୁଙ୍କର ଚାନ୍ଦୁଆ ଲାଗି, ଧ୍ୱଜା ବନ୍ଧନ ଏବଂ ଆଜି ଯେଉଁ ମଧ୍ୟାହ୍ନ ଧୂପରେ ସମସ୍ତ ସେବାୟତଙ୍କ ଘରୁ ରଜାଙ୍କ ପରିବାରରୁ ଆସିଥିବା ମିଷ୍ଟାନ୍ନ ବଣ୍ଟନ ଏବଂ ମହାପ୍ରଭୁଙ୍କ ପାଖରେ ସନ୍ଧ୍ୟା ଧୂପ ପରେ ଏବଂ ବନ୍ଦୋବସ୍ତ କରାଯାଇଛି, ଯାହାକି ସେ ଯେଉଁ ପ୍ରସାଦ ରଜାଙ୍କ ନହରରୁ ଆସିଥାଏ। ସ୍ୱୟଂ ରଜାଙ୍କର ଯେଉଁ ଅଛନ୍ତି ତାଙ୍କର ଉତ୍ତରାଧିକାରୀମାନେ ଅଛନ୍ତି, ସେମାନେ ଆସନ୍ତି ଏଠି ସମସ୍ତ ପଣ୍ଡାମାନଙ୍କୁ ଭୋଜନ ଦିଅନ୍ତି, ମିଷ୍ଟାନ୍ନ ଦିଅନ୍ତି ଏବଂ ବସ୍ତ୍ର ମଧ୍ୟ ଦାନ କରନ୍ତି। ସନ୍ଧ୍ୟା ସମୟରେ ଗଲା ପରେ ମଙ୍ଗଳ ଆଳତି ଭୋର 4ଟାରେ ଯେଉଁ ଜାଗର ଦିନ, ମହାଶିବରାତ୍ରି ଦିନ ପହଡ଼ ଖୋଲିଲା ପରେ ମହାପ୍ରଭୁଙ୍କର ପାଳିଆ ସେବକ ଖୋଲିବା ପରେ ପ୍ରଥମେ କନିକା ରାଜାଙ୍କର ପହିଲୁ ଘର୍ଷଣ ଭୋଗ ମହାପ୍ରଭୁଙ୍କ ଶିରରେ ଲାଗି ହୋଇଥାଏ, ଯାହାକି ସେ ଅପୂର୍ବ ଭୋଗ, ସେ ଅପୂର୍ବ ଘର୍ଷଣ ଆଜ୍ଞା, ଯାହାକୁ କହନ୍ତି ପହିଲି ଭୋଗ, ପହିଲି ଦର୍ଶନ, ପହିଲି ଭୋଗ, ପହିଲି ଖିଚୁଡ଼ି, ସବୁ ସେଦିନ ପହିଲି ଆଜ୍ଞା। ଯାହା
प्रथमे रजांग कतरू प्रथमे आरंभ हम से प्रसाद पाई ए चर्मचक्षु सज्जल हम ए भक्त मान समस्ते आसवे ए पीठ को महाप्रभु दर्शन करेंगे ए चर्मचक्षु सज्जल हम आहा कि अपूर्व शोभा आज्ञा ये जय बाबा अखंडलमणि आज बाबांकर महाशिवरात्रि महोत्सव उपलक्षे एकबार नीति अनुष्ठित होउछि पीठ चलचंचल अच्छी आपणकर समस्त प्रस्तुति आपन जानिछंती चूड़ांत पर्याय प्रस्तुति प्राय सरिबा उपरे एवं एवं फूल सजा काम आरंभ होइछि आज एकबार नीति अनुसार आपणकर गर्भगृह सफा परे आपणकर अपराह्न दिन जाकर बाबांकर दिन जाकर जो नीतिकांति सुचारू रूपे संपन्न हेबो आउ अपराह्न आपणकर जो बड़ सिंहार बेश अनुष्ठित हेबो ता पूर्व गर्भगृह नूतन चांदुआ लागि करा जिवो एवं आपण श्रीजींकर देउल चूड़ारे मध्य नूतन नेत्र लागि करा जिवो एवं स्वतंत्र नीतिकांति आज बाबा को संध्यारे अन्ननीति मध्य प्रदान करा जिवो ई जो एक बार स्वतंत्र नीतिकांति परे आसंता काली महाशिवरात्रि महोत्सव लक्ष लक्ष भक्तंकर समागम हबो एई भक्त मानकर समागम को आखि आगे रखी प्रशासन पक्षर समस्त व्यवस्था कराई सुव्यवस्था करा जाइछि एवं जो नीतिकांति कथा कहउछंती स्वतंत्र नीतिकांति अनुष्ठित हेबो महाशिवरात्रि उपलक्षे आपणकर भोर 4 घटिका समय श्रीजींकर पहड़ फिटा जीव पालिया सेवायतों पक्षर मंगल आरती तापरे 100 वर्षर परंपरा कनिका राजा पक्षर जो पहली घर्षण अनुष्ठित हेबो तापरे श्रीजी को दिगंबर बेश सुसज्जित करा जाई बाल्यभोग लागि करा जिवो एवं तार परवर्ती समय श्रीजी को शिवरात्रि महोत्सव शिवरात्रि दिन एकमात्र अन्न नीति खेचुड़ी अन्न नीति 5 घटिका 15 रु 5 घटिका 30 मध्य प्रदान करा जिवो एवं सकाल 5 घटिका 30 रु रात्र 12 घटिका पर्यंत आपणकर दीर्घ समय धरी भक्त मैंने साहाण मेला बाबा को दर्शन करेंगे निजर पूजा प्रदान करेंगे नैवेद्य प्रदान करेंगे एवं तापर संध्यारे आपणकर महाशिवरात्रि उपलक्षे जो प्रहर पूजा अनुष्ठित हो स्वतंत्र नीतिकांति 4 प्रहर पूजा प्रथम प्रहर पूजा द्वितीय प्रहर पूजा तृतीय प्रहर पूजा और चतुर्थ प्रहर पूजा पर गर्भगृह सफा हम महास्नान हो श्रीजी को दुर्लभ सुनावेश सुसज्जित करा ये जो दुर्लभ सुनावेश को भक्त मैंने 1:30 रु 3:15 मध्य दर्शन करेंगे और 3:15 रात्र 3 घटिका 15 रु 4 घटिका 15 मध्य जो महादीप प्रस्तुत होइथिबो से महादीप गर्भगृह 16 उपचार पूजा विश्व कल्याण उद्देश्य बाबा को समर्पित हो 4:15 गर्भगृह महादीप बाहर सेवायत मान गहन पुलिस प्रशासन भक्त एवं सेवायत समस्त सहयोग मंदिर परिक्रमा करी देउल चूड़ारे 4:30 रु 5 घटिका मध्य भोर आपन चतुर्दशी सरुथबो अमावासी आसुथबो से समय से संधि मुहूर्त आपनकर विश्व कल्याण उद्देश्य देउल चूड़ारे महादीप स्थापित हो भक्त मान कौन व्यवस्था करे दीप जारी कि उजागर रहिबे परिषद भितर केमती व्यवस्था कराई देखंतु मंदिर परिसर मध्य महाशिवरात्रि उपलक्षे तो दीप जालिबार व्यवस्था मंदिर परिसर मध्य नाही किंतु मंदिर बाहर प्रशासन पक्षर समस्त प्रकार सुव्यवस्था करा जायछि तो शिवगंगा पुष्करणी शिवगंगा पुष्करणी रे चारि पाखरे आपनकर हजार हजार भक्त सेठी बसिकी दीप जाली पारिबे भल भाव दीप जाली पारिबे एवं दर्शन करिवे महादीप दर्शन करिवे एथर समस्त प्रकार सुव्यवस्था करा जायछि भक्त मानकर जेपरि कोनोसी प्रकार असुविधा न होई आपन आसीबा ठारू प्रस्थान करिया पर्यंत आगमन ठारू प्रस्थान पर्यंत एवं बाबा को दर्शन किपरि करिवे पूजा देवे समस्त प्रकार सुव्यवस्था करा जायछि एथिपई 4 गोटी प्रस्तुति बैठक जिला स्तरीय प्रस्तुति बैठक सेवायत मान को लेकर अधिकारी मान को लेकर अनुष्ठित होइछि भक्त मानकर कोनोसी असुविधा हेबनी आमे आशावादी अछु एवं बाबा अखंडलमणि को सेवायत दृष्टि मंदिर प्रशासन पक्षरु आमे भक्त मानकर मंगल कामना करछु बाबा अखंडलमणि संसार कल्याण करंतु एई गुहारी करछु बाबांका पाखरे। ब्यूरो रिपोर्ट ना ओडिशा। लेटेस्ट न्यूज अपडेट पाई www.nowodisha.com को लॉगिन करंतु।